ଖାଲି ପଛ ଆଡ଼େ ସୁଟିଂ ମାରିଦେଲେ ପୁରା ବୁଲେଇ ଦେଲ ହଁ ପୁରା ବୁଲେଇ ଦିଅ ଦିଲ୍ଲୀ ନଏଡ଼ାରେ ଏଇ ଗାଡ଼ି ଚାଲୁଛି ପୁରା ଏଇଟା ନା ବ୍ୟାଟେରୀ ଗାଡ଼ି ଗୋଟେ ଗାଡ଼ି ଟୁରିଷ୍ଟ ମାନଙ୍କ ପାଇଁ ନିହାତି ରଖିବା କଥା ଆରେ ବା ରାଉଣ୍ଡ ମାରିଲୁ ଆସିଥିଲୁ ଚାଲି ଚାଲି ଓକୋୟୁ ନା ଏକୋୟୁ ଜାଣି ହୁଏନି ଏ ଘର ଗୁଡାକ ଭଲ ଫୋନ ଖାଲି ରାସ୍ତାଟା ବୁଲିବ ଚାଇନିଜ୍ ଲୋକ ଭଳିଆ ଯେଉଁଠି ଯେଉଁଠି ନଜର ପଡ଼ୁଛି ସେଇପଟେ ହିଁ କ୍ୟାମେରା କରିବା କଥା ଆସିଗଲୁଣି ଆମର 616 ଆସୁଛି ଥ୍ୟାଙ୍କ ୟୁ ଜୟ ଗୁରୁ ନମସ୍କାର।